ସାବିତ୍ରୀ ସପିଂ ପାଇଁ ଚାଲ ଯାଉଛୁ ଆସୁ କୋଉଟା ପିନ୍ଧିକି ଯିବୁ ବାବାଙ୍କୁ ପଚାର କ'ଣ ମାମୁନି କ'ଣ କରୁଛୁ ବ୍ରସ୍ କରୁଛୁ ନା ପଲିସ୍ କରୁଛୁ ନା ସେଟା ପଲିସ୍ କ'ଣ କରିବୁ ଗୋଟେ କପଡ଼ା ଛାଡ଼ି ଦିଏ ସେଟା କ'ଣ ପଲିସ୍ ହେବ ନା ଜଲ୍ଦି ପିନ୍ଧ ତାଙ୍କ ଝିଅଙ୍କର ସ୍ୟାମସଙ୍ଗ ସ୍ୟାମସଙ୍ଗ ସୋ ବାପ ଝିଅଙ୍କର କ'ଣ ହେଲା କ'ଣ କହିଲ 7:25 ହେଇଛି ବଢିଆ ବଢିଆ ଶାଢ଼ୀ ଦୋକାନ ସବୁ ଆକ୍ଚୁଆଲି ଏଠି ଶାଢ଼ୀ ପାଇଁ ସାବିତ୍ରୀ ପାଇଁ ଆମେ ଶାଢ଼ୀ ଆଣିବାକୁ ଯାଇଛୁ ସାବିତ୍ରୀ ପାଇଁ ମୋ ବାପା ପଇସା ପଠାଇଛନ୍ତି ଆଉ ସେଥିପାଇଁ ଆମେ ଶାଢ଼ୀ ଯାଇକି ମୁଁ ସେଠି ବାଛୁଛି ଆଉ ଏଇଟା ବ୍ଲାଉଜ ପିସ୍ ମାନେ ଶାଢ଼ୀ ସାଙ୍ଗର ଏଇଟା ବ୍ଲାଉଜ ପିସ୍ ଆଉ ଏ କଲର୍ଟା ମାମୁନ ବାବାଙ୍କୁ ପସନ୍ଦ ହେଲାନି ଆଉ ତାପରେ ସେ ଆଉ ଅଲଗା ବି ଦେଖାଉଛି ଏସବୁ ଶାଢ଼ୀ ହେଭି ଥିଲା ସେଥିପାଇଁ ମୋର ପସନ୍ଦ ହେଲାନି ତାପରେ ମୁଁ ଏଇଟାକୁ ଲାଷ୍ଟକୁ ମୋର ପସନ୍ଦ ହେଲା ଏଇଟା ବହୁତ ଲାଇଟ୍ ୱେଟ୍ ଥିଲା ଆଉ ପ୍ଲେନ୍ ଶାଢ଼ୀ ବି ବହୁତ ପସନ୍ଦ ହେଲା ଆଉ ସେ ମୋତେ ପିନ୍ଧିକି ଦେଖାଉଛି କେମିତି ଲାଗୁଛି ମୋତେ ପିନ୍ଧିଲା ବେଳକୁ କେମିତି ଲାଗୁଛି ସେ ମୋତେ ପିନ୍ଧିକି ଦେଖାଉଛି ଆଉ ସେଇଠି ମୁଁ ବ୍ଲାଉଜ ସିଲେଇ କରିବା ପାଇଁ ସେଇଠି ଦେଇ ଆସିଲି ଆସିଲେ ବହୁତ ଲେଟ୍ ହେଇଯାଇଥିଲା ଆମର ତ ସେଥିପାଇଁ ଆସିକି ଘରେ ଆଉ ରୋଷେଇ କରିକି ଖାଇ ହେବନି ଟାଇମ୍ ନଥିଲା ବାଧ୍ୟ ଆମେ ହୋଟେଲରେ ଖାଇକି ଆସିଲୁ ଏଠି ନାନ୍ ଗାର୍ଲିକ୍ ନାନ୍ ଆଉ ମସରୁମ୍
मशरूम, माछ,